ଆଜିର ଏହି ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ ଆଉ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଆପଣ ଏଥିପାଇଁ ଆଶ୍ଚର୍ଯ୍ୟ ହୋଇଯିବେ କାହିଁକି ନା ଆପଣ ଏହି ନିରାଟ ସତ୍ୟକୁ କେବେ ଜାଣି ନାହାନ୍ତି। ଆମେ ସମସ୍ତେ ଜାଣିଛେ ଯେ ନାରୀ ହେଉଛି ମା, କିନ୍ତୁ କାମନାର ବଶବର୍ତ୍ତୀ ହୋଇ ମଣିଷ ସେହି ନାରୀକୁ ସ୍ତ୍ରୀ ରୂପେ ହେଉ କିମ୍ବା ପ୍ରେମିକା ରୂପେ ହେଉ ସମ୍ଭୋଗ କରି ଚାଲିଛି। ଆଜିର ଏହି କାହାଣୀ ଏମିତି ଏକ ବ୍ୟକ୍ତି ଉପରେ ଆଧାରିତ ଯିଏ ପ୍ରତିଦିନ ନିଜ ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖେ। ଏହିପରି ସମ୍ଭୋଗ କରି କରି ସେହି ବ୍ୟକ୍ତି ଜଣକର ଶରୀର ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା। ତାର ଦୃଷ୍ଟି ଶକ୍ତି ମଧ୍ୟ କମିବାରେ ଲାଗିଲା। ସୁନ୍ଦର ଥିବା ଚେହେରା କୁତ୍ସିତ ଓ କଳା ପଡ଼ିବାରେ ଲାଗିଲା। ସେହି ବ୍ୟକ୍ତି ଜଣକର ଜୀବନ ଜିଇଁବାର ଇଚ୍ଛା ଶକ୍ତି ମଧ୍ୟ କମିବାରେ ଲାଗିଲା, କିନ୍ତୁ ତାର ସମ୍ଭୋଗ କରିବାର ଇଚ୍ଛା ଓ ଶକ୍ତି ମୋଟେ କମି ନଥିଲା। ସେ ସର୍ବଦା କାମନା ଶକ୍ତିରେ ଉତ୍ତେଜିତ ହୋଇ ଆହୁରି ସମ୍ଭୋଗ କରିବାରେ ଲାଗିଲା। କିନ୍ତୁ ଦିନେ ଏମିତି ଏକ ଘଟଣା ଘଟିଲା ଯାହା ଏହି ବ୍ୟକ୍ତିର ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଲା। ସେହି ବ୍ୟକ୍ତି ଜଣକ ଦିନେ ଯାଉ ଯାଉ ମହାନ ଦାର୍ଶନିକ ସକ୍ରେଟିସଙ୍କୁ ଭେଟିଲା ଆଉ ତାଙ୍କୁ କହିଲା, ହେ ମହାତ୍ମା, ମୋତେ ରକ୍ଷା କର। ତାପରେ ସକ୍ରେଟିସ ବ୍ୟକ୍ତି ଜଣକକୁ ପଚାରିଲେ, ହେ ଯୁବକ, ଆପଣଙ୍କର କଣ ଅସୁବିଧା ହୋଇଛି? ବ୍ୟକ୍ତି ଜଣକ କହିଲେ କି ଜୀବନରେ ସ୍ତ୍ରୀ ସଙ୍ଗମରେ ଆସି ମୁଁ ଅନେକ କଷ୍ଟ ଭୋଗୁଛି। ପ୍ରକୃତରେ ଜୀବନରେ ସ୍ତ୍ରୀ ସହ କେତେଥର ସମ୍ଭୋଗ କରିବା ଉଚିତ? ସକ୍ରେଟିସ କହିଲେ, କେବଳ ଜୀବନ ସାରା ଥରେ ମାତ୍ର କରିବା ଉଚିତ। ପୁଣି ବ୍ୟକ୍ତି ଜଣକ ପଚାରିଲେ, ଯଦି ମଣିଷ ଥରେ କଲା ପରେ ତୃପ୍ତ ନ ହୁଏ? ତାପରେ ସକ୍ରେଟିସ କହିଲେ, ଯଦି କେହି ଥରେ କରି ସନ୍ତୁଷ୍ଟ ନ ହୁଏ ତେବେ ସେ ବର୍ଷରେ ଥରେ କରିଲେ ଚଳିବ। ପୁଣି ବ୍ୟକ୍ତି ଜଣକ କହିଲେ କି ଯଦି ବର୍ଷରେ ଥରେ କରି ମଣିଷ ଯଦି ସନ୍ତୁଷ୍ଟ ନ ହୁଏ? ତାପରେ ସକ୍ରେଟିସ କହିଲେ, ମାସକୁ ଥରେ କଲେ ଚଳିବ। ବ୍ୟକ୍ତି ଜଣକ ପୁଣି ପଚାରିଲେ କି ଏଥିରେ ଯଦି ମଣିଷ ସନ୍ତୁଷ୍ଟ ନ ହୁଏ? ସକ୍ରେଟିସ କହିଲେ, ମାସକୁ 2 ଥର କଲେ ଚଳିବ, କିନ୍ତୁ ମୃତ୍ୟୁ ଶୀଘ୍ର ଆସିଯିବ। ପୁଣି ବ୍ୟକ୍ତି ଜଣକ ପଚାରିଲେ କି ତଥାପି ମଣିଷ ଏଥିରେ ଯଦି ସନ୍ତୁଷ୍ଟ ନ ହୁଏ? ଏହାର ଉତ୍ତରରେ ସକ୍ରେଟିସ ଯାହା କହିଲେ ତାହା ଶୁଣିବା ପରେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ସେ କହିଲେ କି ଯଦି ଏତେ ମାତ୍ରାରେ କାମନା ସୃଷ୍ଟି ହେଉଛି, ତେବେ ପ୍ରଥମେ ନିଜର କବର ଖୋଳ, ପୁଣି ନିଜର ଶବ ସତ୍କାର ପାଇଁ କାଠ ଓ ନିଆଁ ପ୍ରସ୍ତୁତ କର। ତାପରେ ଏହି ସମସ୍ତର ବ୍ୟବସ୍ଥା କରି ଯେତେ ଇଚ୍ଛା ଲାଗୁଛି ସେତିକି କରିପାର। ବ୍ୟକ୍ତି ଜଣକ ନିଜର ଭୁଲ ବୁଝି ପାରିଲା ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରି ନିଜ ଜୀବନକୁ ହିଁ ବଦଳାଇ ଦେଲା।